ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଏତେ ଏଇ ଓଡ଼ିଆ ଲୋକଙ୍କ ପ୍ରତି ହୀନମନ୍ୟତା କାହିଁକି? ଆପଣ ଭାବୁଛନ୍ତି ଆମେ ଶାସନ ଅଯୋଗ୍ୟ? ଭାବୁଛନ୍ତି ଆମର ବୁଦ୍ଧି ବିବେକ କିଛି ନାହିଁ? ଆଜି ଦେଶର ରାଷ୍ଟ୍ରପତି ଆଜ୍ଞା ଓଡ଼ିଆ। ମୁଖ୍ୟମନ୍ତ୍ରୀ ମହାଶୟ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ କାହାକୁ ଭଲ ପାଆନ୍ତୁ ମନା ନାହିଁ, କିନ୍ତୁ ଓଡ଼ିଆ ଲୋକଙ୍କୁ ଏତେ ହୀନମନ୍ୟତା, ଏତେ ହୀନ ଚକ୍ଷୁରେ ଦେଖନ୍ତୁ ନାହିଁ। ବନ୍ଧୁଗଣ, ଏ ପୁରା ପ୍ରସଙ୍ଗ ଆପଣମାନଙ୍କ ପାଖରେ ରଖିବା ପାଇଁ ଆମେ ଏଇଥିପାଇଁ ଚାହୁଁଛୁ, ଏ ପ୍ରସଙ୍ଗଟି ଅତି ସମ୍ବେଦନଶୀଳ ପ୍ରସଙ୍ଗ। ଏଥିରେ 4.5 କୋଟି ଓଡ଼ିଆ ଲୋକଙ୍କର, ପ୍ରତି ଲୋକର ଭାଗିଦାରୀ ରହିବା କଥା ସରକାରରେ। ଆମେ ଏକଥା କହୁଛୁ, ଡେମୋକ୍ରାଟିକ୍ ସିଷ୍ଟମ ସେୟା କହୁଛି, ପାର୍ଟିସିପେସନ୍ ଗଭର୍ଣ୍ଣମେଣ୍ଟ ହେବା ଦରକାର। ବନ୍ଧୁଗଣ, ଏ ପୁରା ପ୍ରସଙ୍ଗରେ ଆପଣମାନଙ୍କ ପାଖରେ ରଖିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଆକୁ ଏ ପ୍ରସଙ୍ଗରେ ଟିକେ ଚିନ୍ତା କରନ୍ତୁ। ଏବଂ ଏ ପୁରା ପ୍ରସଙ୍ଗରେ ଆମେ ବିଜୁ ଜନତା ଦଳ ଠାରୁ ଉତ୍ତର ଚାହୁଁନାହୁଁ, ଏଇଥିପାଇଁ ଚାହୁଁନାହୁଁ ଯେ ତାଙ୍କ ଦଳର ଯିଏ ସଂଗଠନର ମୁଖ୍ୟ, ସେ କହିଲେ ମୁଁ ବ୍ୟକ୍ତିଗତ ସଚିବଙ୍କର କ୍ରୀତ ଦାସ, ତେଣୁ ସେମାନେ କ'ଣ ତାଙ୍କ ବିରୁଦ୍ଧରେ ଉତ୍ତର ଦେବେ? ଏ ହେଉଛି ଓଡ଼ିଶାର ଗୋଟେ ବଡ଼ ଖବରକାଗଜରେ ଛପିଥିବା ଗୋଟେ ଖବରର ହେଡ଼ଲାଇନ୍। ଆଜି ରାୟଗଡ଼ା ଆସୁଛନ୍ତି 5T ସଚିବ, ମନ୍ତ୍ରୀ ଅତନୁ ଆଉ ପ୍ରଣବଙ୍କ ଆଗୁଆ ଗସ୍ତ। ସଚିବ ଯିବେ, ମନ୍ତ୍ରୀ ଆଉ ଅର୍ଗାନାଇଜେସନ୍ ସେକ୍ରେଟାରୀ ଯିବେ, ଆଗୁଆ ଗସ୍ତ କରିବେ, ଚା ପାଣି ବ୍ୟବସ୍ଥା କରିବେ, ଟେଣ୍ଟ ପକାଇବେ, ଲୋକ କିଏ ଆସିବେ ନ ଆସିବେ ସେସବୁ ଦେଖିବେ। ବନ୍ଧୁଗଣ, ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ତେଣୁ ଏ ପୁରା ପ୍ରସଙ୍ଗରେ ଆମେ ବିଜୁ ଜନତା ଦଳ ଠାରୁ ଉତ୍ତର ଚାହୁଁନାହୁଁ, କାରଣ ସେମାନଙ୍କର ଆଉ ନୈତିକତା ନାହିଁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଉ ଏ ପ୍ରସଙ୍ଗରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସିଧାସଳଖ ଉତ୍ତର ଚାହୁଁଛୁ, ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମ୍ବିଧାନର ଏକ କପି ଆମେ ଆସନ୍ତାକାଲି ପଠାଇବୁ, ଯଦି ମୁଖ୍ୟମନ୍ତ୍ରୀ ଉତ୍ତର ନ ଦିଅନ୍ତି। ମୁଖ୍ୟମନ୍ତ୍ରୀ ସମ୍ବିଧାନକୁ ପଢ଼ନ୍ତୁ, ବୁଝନ୍ତୁ, ସମ୍ବିଧାନ କ'ଣ କହୁଛି, ସିଏ କ'ଣ କରୁଛନ୍ତି, ତାର ଫରକ ଜାଣନ୍ତୁ।